ହାଇ ପିଲାମାନେ, ଆଜି ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ସାଧାରଣ ଦୁର୍ଘଟଣା ପ୍ରସଙ୍ଗଟିକୁ ପଢ଼ିବା। ହଁ ପିଲାମାନେ, ତୁମେ ନିଶ୍ଚୟ ଦୁର୍ଘଟଣା ଦେଖିଥିବ, ନହେଲେ ଶୁଣିଥିବ, ଆଉ ନହେଲେ ନିଜେ କେବେ ଦୁର୍ଘଟଣାର ଶିକାର ହୋଇଥିବ, ହଁ କି ନା? ତେବେ ବର୍ତ୍ତମାନ ତୁମ ବହିରେ ଥିବା ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟିରେ କେଉଁ କାର୍ଯ୍ୟଟି ହେଉଥିବାର ତୁମେ ଲକ୍ଷ୍ୟ କରୁଛ? ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକା ଅଛି, କାରଣ ରେଳଗାଡ଼ି ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳା ବାଟ ଦେଇ ଯିବା ଆସିବା କରୁଛନ୍ତି। ଏଥିରୁ କ'ଣ ହୋଇପାରିବ ପିଲାମାନେ, ତୁମେ ନିଶ୍ଚୟ ଜାଣିଗଲ। ଏଠାରେ ଟ୍ରେନ୍ଟି ଏପଟ ସେପଟ ହେଉଥିବା ଲୋକମାନଙ୍କୁ ଧକ୍କା ଦେଇପାରେ। ତେବେ ପିଲାମାନେ, ଏପରି ଦୁର୍ଘଟଣା କାହିଁକି ଘଟୁଛି, କେହି କହିପାରିବ କି ପିଲାମାନେ? କାହିଁକି ନା ଅସାବଧାନତା, ଅନ୍ୟମନସ୍କରେ ରହିବା, ରାସ୍ତାର ସାଧାରଣ ନିୟମ ନ ମାନିବା। ତେଣୁ ଆମେ ଯଦି ଅସାବଧାନ ହେବା, ଅନ୍ୟମନସ୍କରେ ରହି ଚାଲିବା କି ରାସ୍ତାର ସାଧାରଣ ନିୟମ ନ ମାନିଲେ ଏପରି ଆକସ୍ମିକ ଦୁର୍ଘଟଣାମାନ ଆମ କ୍ଷେତ୍ରରେ ଘଟିପାରେ। ଦେଖ ପିଲାମାନେ, ଦୁର୍ଘଟଣାକୁ ଆୟତ୍ତ କରାଯାଇପାରେ ନାହିଁ, କେବଳ ନିଜର ସାବଧାନତା ମାଧ୍ୟମରେ ଆୟତ୍ତ କରାଯାଇପାରେ। ବର୍ତ୍ତମାନ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟିରେ ଲୋକମାନେ ଓ ଗାଡ଼ି ଚାଳକ ଗେଟ୍ର ଉଭୟ ପାର୍ଶ୍ୱରେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେବେ ଏହି ଚିତ୍ରଟିରେ ଯେଉଁ କାର୍ଯ୍ୟଟି ହେଉଛି, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ବା ରେଳଗାଡ଼ି ଆସୁଥିବାର ଦେଖି ଲେବଲ୍ କ୍ରସିଂର ଉଭୟ ପାର୍ଶ୍ୱରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ତେଣୁ ଏଥିରୁ ଆମେ ଜାଣିଲେ ଯେ ପ୍ରଥମେ ନିଜର ସାବଧାନତା ଓ ଯେକୌଣସି କାର୍ଯ୍ୟ ମନ, ଧ୍ୟାନ ଓ ସତର୍କତା ସହ କରିବା ଆବଶ୍ୟକ ଏବଂ ସାମାଜିକ ସାଧାରଣ ନିୟମ ସବୁ ମାନିବା ଆବଶ୍ୟକ, ନହେଲେ ଦୁର୍ଘଟଣା ସୁନିଶ୍ଚିତ ହୋଇଥାଇପାରେ। ତେବେ ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ତୁମେ ଜାଣିଥିବା ସାଧାରଣ ଦୁର୍ଘଟଣା ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆଉ ହଁ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ।